विश्व ओडिया भाषा सम्मेलन ପାଇଁ କିଛି ଓଡ଼ିଆ କୁଇଜ୍ ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଥମ ପ୍ରଶ୍ନ, ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକର ଲେଖକ କିଏ? ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ସଂଖ୍ୟା କେତେ? ତୃତୀୟ ପ୍ରଶ୍ନ, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା କିଏ? ଚତୁର୍ଥ ପ୍ରଶ୍ନ, ପ୍ରଥମ ଓଡ଼ିଆ ଓକିଲଙ୍କ ନାମ କ'ଣ? ପଞ୍ଚମ ପ୍ରଶ୍ନ, କେଉଁ ମହାନ କବିଙ୍କୁ କବି ସମ୍ରାଟ ଆଖ୍ୟା ଦିଆଯାଇଛି? ଷଷ୍ଠ ପ୍ରଶ୍ନ, କେଉଁ ଓଡ଼ିଆ ଜନନାୟକଙ୍କୁ ଇଣ୍ଡୋନେସିଆ ସରକାର ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ? ସପ୍ତମ ପ୍ରଶ୍ନ, କେଉଁ ମହିଳା କବିଙ୍କୁ କୋକିଳ କବି ଆଖ୍ୟା ଦିଆଯାଇଛି? ଅଷ୍ଟମ ପ୍ରଶ୍ନ, ଉଠ କଙ୍କାଳ କବିତାର କବିଙ୍କ ନାମ କ'ଣ? ନବମ ପ୍ରଶ୍ନ, ପ୍ରଥମ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତାଙ୍କ ନାମ କ'ଣ? ଏବଂ ଦଶମ ପ୍ରଶ୍ନଟି ହେଉଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ବର୍ତ୍ତମାନ ଆମେ ଉପରୋକ୍ତ ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକୁ ଦେଖିବା ଏବଂ ଉକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଏଠାରେ କ୍ରମାନ୍ୱୟରେ ଦିଆଯାଇଛି। ଆଶା କରୁଛି ଏହି 10ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।